बाहरिलु सी बीच लेट्स गो टू द बीच वी आर गोइंग टू सी बीच मा मा आ संगे जी बापरा मा के उले सार तु जत जगह करबे ଝିଅ କଣ ଖାଇଥାନ୍ତେ ଏଇଟା ସେ ବସିବେ ଖାଇବା ଇଏ ଚପଲ ଯୋଉ ଧରି ପକଉ ନା ମୁଁ ଆଣିନି ବାଲି ଯୋଗୁ ଶୁଣ ମତେ ଦିଏ ତମ ଚପଲ ମୁଁ ଧରେ ତମେ ପାଣି ବଟଲ ଧର ତମେ ଚାଲିପାରିବନି ଦଉନ ଶୁଣ ଯୋଉ ଆସ ଇଆଡ଼େ କହିବ ପିଲାଟା ମାରିଦେଲା ହେଲା କୋଉଠି ମୋତେ ମାରିଦେଲା ହେଲା କହିଲେ ଆଇ ଏମିତି କ'ଣ ହାତ ଆଖି ଦେଖି କହିଲେ ବାବା ଏଇଟା ଆସ ଆସ ଲାଇନ୍ରେ ଛିଡ଼ା ହେବ କରୁଛନ୍ତି।
দেখ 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 যা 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 ଯେହେତୁ ରାତି ହେଇଗଲା ତ ସେଥିପାଇଁ ଲାଇଟ୍ ଏତେ ଆସୁନି ତ ସେ ବିଚ୍ରେ ଆମେ ବସିଛୁ ଚେୟାର ପକେଇକି ସମସ୍ତେ ଯାଇ ସେଠି ରହିଲୁ ଟିକେ ସମୟ ଭାବିଲୁ କି ଟିକେ ବସିକି ଗପସପ୍ କରିବା ଟାଇମ୍ ପାସ୍ ହେଇଯିବ ଥଣ୍ଡା ଯେହେତୁ ଲାଗୁଥିଲା ତ ଆମେ ସେଠି ମିନିମମ୍ 2-3 ଘଣ୍ଟା ପାଖାପାଖି ବସିଲୁ ବସିକି ଏମିତି କଥା ଟିକେ ଚଲେଇଲୁ କ'ଣ ଧରିଛ ଏଇଟା କ'ଣଟା ବେଲୁନ୍ ସୁନ୍ଦର ତମେ ନେବ ନାହିଁ ଖେଳିବନି ବେଲୁନ୍ କୁହ ବେଲୁନ୍ ଖେଳିବ କି ଖେଳିବନି ଧରିବ ନାହିଁ ନାହିଁ ଭାଇ ଖେଳିବନି ମାଛକୁ ଏଠି ଏମିତି ଭାଜିକି ବି ଦିଅନ୍ତି ମସଲା ଦେଇକି ଛାଣିକି ଦେଉଛନ୍ତି ବହୁତ ଟେଷ୍ଟି ଆଉ
ଲାଷ୍ଟରେ ଆପଣମାନଙ୍କୁ ମୁଁ କିଛି ଫଟୋ ସେୟାର କରିଛି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଛି। କାଲି ଆପଣମାନଙ୍କ ସହିତ ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବି। ରଖୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର୍, ବାଏ ବାଏ।